ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଶିବାନୀ ଗୁଟି ଓଡ଼ିଆ ବ୍ଲଗ୍ସ। ଆଜି ହେଉଛି ଶନିବାର, ସେଥିପାଇଁ ଆମେ ଆଜି ଚାରିଟା ରାତିରୁ ଉଠିକି ବଟସ୍ତ ଗଛରେ ପାଣି ଦେଇ ପଳାଇ ଆସିଲୁ, ଆପଣମାନେ ଶୋଇଛନ୍ତି ନ ହରି। ଆଜି ଆମେ ଗୋଟେ ଆଡ଼େ ଯିବା ହେଲା ନା, ଭିଡ଼ିଓଟାକୁ ସ୍କିପ୍ ନ କରିକି ଲାଷ୍ଟ ଯେ ଦେଖନ୍ତୁ, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବ, ଜମାରୁ ବି ଭୁଲିବେ ନାହିଁ। ବାଏ। ଆପଣମାନଙ୍କୁ କହିଥିଲି ଆଜି ଆମେ ଗୋଟେ ଆଡ଼େ ଯିବା ବୋଲି, ଆମେ ଯିବା ଶିବ ମନ୍ଦିର। ଚାଲନ୍ତୁ ଦେଖିବା ଆମର ଗାଁର ଶିବ ମନ୍ଦିର, ଗାଁର ଶିବ ମନ୍ଦିର। କୁହୁଡ଼ି ହେଇଛି ବୋଲେ ଇଦି କୋଉଠିରେ ସାତଟା ହେଲାଣି ଏତେ ଦେଖନ୍ତୁ, ଆମ ଶିବ ମନ୍ଦିର ଗଲା ବାଟରେ ଗୋଟେ ନଦୀ ପଡ଼ୁଛି। ଆମ ବୋଉ ହାଲିଆ ହେଇଗଲେଣି, ହାଇ କରିଦିଅନ୍ତୁ ବୋଉ। ଶୀତ ଲାଗୁଛି ଆପଣଙ୍କୁ। ସାତଟା ବାଜିଲାଣି, ହେଲେ ବି କୁହୁଡ଼ି କମୁନି, ସୂର୍ଯ୍ୟ ବି ଉଦୟ ହେଇଗଲାଣି। ବର୍ତ୍ତମାନ ମନ୍ଦିର ପହଞ୍ଚିଗଲୁଣୁ ଆମେ ପିକନିକ ପାଇଁ। ମନ୍ଦିରଟା ବହୁତ ବଢ଼ିଆ ଜାଗା, ଦେଖନ୍ତୁ ଆମ ଶିବ ମନ୍ଦିରରେ କେବଳ ଗୋଟେ ପ୍ରସନ୍ନ ରଖା ହେଇଛି। ଥଣ୍ଡା ବେଶୀ ପୂଜା ଚାଲିଛି ବୋଧେ। ପୂଜାରୀ ଆଜ୍ଞା ଆଜି ଲେଟ୍ରେ ଆସିଛନ୍ତି, ଏମ୍ ବି ଠାକୁରଙ୍କର ରହିବାକୁ ପଡ଼ିବ। ଚାଟେ ଥିଏ ନା ମନ୍ଦିର, ଏବେ ଖୋଲା ହେଲା, ଟିକେ ଲେଟ୍ ହବ, ପୂଜା ହେଲାବେଳକୁ ଠାକୁର ଦର୍ଶନ ହେଲାବେଳକୁ। ଆପଣମାନେ ବି ଏଇଠି ଆସନ୍ତୁ, ଏଇଟା ପିକନିକ୍ ଜାଗା, ବହୁତ ବଢ଼ିଆ ଅଛି। ତିଆରି ଚାଲିଛି, ମନ୍ଦିର ପ୍ରତିଷ୍ଠା ବି ହବ। କୁଣ୍ଡ ମନ୍ଦିର ତିଆରି ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଠାକୁର ଦର୍ଶନ ସରିଲା, ଆମେ ଘରକୁ ଯିବା। ଯେହେତୁ ଏଠି ମଶାଣୀ, ତ ଏଠି ମଶାଣୀ ଚଣ୍ଡୀଙ୍କୁ ଭୋଗ ଦିଆଯାଉଛି। ସମସ୍ତେ ମଶାଣୀ ଚଣ୍ଡୀ ହେଲେ ଭୋଗ ଦେଉଛନ୍ତି, ଏଇଠି ମାତ୍ର ପଡ଼ୁନାହାନ୍ତି, ସିଆଡ଼େ ପଡ଼ୁଛନ୍ତି। ଏବେ ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଏପଟେ ଆମ ମାନି କ'ଣ କଲା, ମାନି ହାଏ କହିଦେ, ବେଶୀ ଚନ୍ଦନ ଲାଗିଗଲା ନାଇଁ କି। ଯାଇକି ଆସିଲା ଭିତରେ ଦେଖନ୍ତୁ, ସିଏ ମୋ ପାଇଁ ଚା ବସେଇ ଦେଇଛି, ଆର ଏପଟେ ଇଡ଼୍ଲି ସିଝା ବି ବସେଇ ଦେଇଛି। ଆଜି ଇଡ଼୍ଲି ଓ ଆହୁରି ଗୋଟେ ଭାଡ଼ି କାଢ଼ିଦେଲାଣି ଫୁଣି ଇଡ଼୍ଲି। ଆମର ଇଡ଼୍ଲି ଆପଣଙ୍କୁ କେମିତି ଦେଖାହେଉଛି, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ବଢ଼ିଆ ହେଇଛି, ଲୋ ସ୍ମୁଥ୍ ସ୍ମୁଥ୍ ହେଇଛି, ମୁଁ ପୂଜା କରିବି ନହେଲେ ଖାଇଦେଇଥାନ୍ତି। ଆରେ କ'ଣ କରୁଛୁ ମାନି, କ'ଣ ତରକାରୀ? ଚଣା, ଇଏ ବେସନ ପକେଇକି ଆଜି ଆମର ମାନି ଚଣା ଆଳୁ ତରକାରୀ କରିଛି ଦେଖନ୍ତୁ। ଆମର ହୋଟେଲ ଗୋଟେ କରିଥିଲେ ବଢ଼ିଆ ହେଇଥାନ୍ତା ଲୋ, ହେଲା। ଆରେ କ'ଣ ଇଏ ବାପରେ ଚଟନି ମୁନି ଦେଇଛି, ପୂଜା କଲାବେଳେ ଲେଟ୍ ହେଲା, ଆମେ ଆସିଲା ବେଳୁ ଆମ ମାନି ଆଜି ରୋଷେଇ କରିକି ରଖିଦେଇଛି ଇଡ଼୍ଲି ଚଟନି। କିଏ ଖାଇବେ ଆସନ୍ତୁ, ଖାଇବେ ନା ଆପଣ ମାନେ ଇଡ଼୍ଲି ଚଟନି? ଗୁଡ଼୍ ମର୍ଣ୍ଣିଂ କହିଦେ, ରାଗିକି ଅଛୁ କି କ'ଣ ହେଲା? ତୋତେ ବାନ୍ଧି ଦେଇଛନ୍ତି କି? ତୋତେ ବାନ୍ଧି ଦେଇଛନ୍ତି? ଗୁଡ଼୍ ମର୍ଣ୍ଣିଂ କହିଦେ, ହାଇ କହିଦେ, ହାଇ।
ଭଲଟା ଭଲ ହେଲା, ନିଦ ଭାଙ୍ଗୁ ଥାଉ ଆଠଟାରେ। ଗୁଡ୍ ମର୍ଣ୍ଣିଂ କହିଦେ। ଠାକୁର ପୂଜା ସରିଲା, ବର୍ତ୍ତମାନ ଘର ଠାକୁର ପୂଜା ବି ସରେଇଦେବି। ମାମୁଁ ବହୁତ ଯୋଗାଡ଼ ଦେଇଛନ୍ତି, ଫୁଲ ବି ଯୋଗାଡ଼ ହେଇଯାଇଛି। ହେଇଗଲା ବର୍ତ୍ତମାନ ଖୁଡ଼ି, ତାଙ୍କେ ମୋ ପାଇଁ ଗୋଲାପ ଫୁଲ ପଠେଇ ଦେଇଛନ୍ତି। ଥ୍ୟାଙ୍କ ୟୁ ଖୁଡ଼ି। ଦେଖନ୍ତୁ ଆସିଲେ ଆମର ଗୁଡୁ ଦୁଷ୍ଟ, ସ୍କୁଲରୁ ପଳେଇ ଆସିଲେ। ଏଇଟା କ'ଣ ବେଙ୍ଗଟି ଆଉଛି ବାବୁ? ଦେଖନ୍ତୁ କ'ଣ କରୁଛ ଗୁଡୁ। ବାବୁ ବୋଲିକି ହାଲି ହେଲୁ, ଦୁଷ୍ଟ ହଉଛୁ, ବଦମା କରୁଛୁ, ବାଟଉଛୁ। ଦେଖେ ଚାଚି କହିବି କି ଗୁଡୁ, ଏଇଟା କ'ଣ କରୁଛୁ ସବୁ ଆଣିକିରି? ଖେଳିବୁ କି? କି ଖେଳ ଖେଳିବୁ ବାବୁ? ଏ ଖଟ ଉପରେ ଏମିତି ସବୁ ଗଦାନ୍ତି ଲୋକେ। ହଁ ଏଇଟା କ'ଣ କରିବ, କି ଖେଳ ଖେଳିବ? ଏଇଟା ଖେଳଣା କି? ଏଇଟାର କ'ଣ କ'ଣ କରିବ ଗୁଡୁ? କ'ଣ କ'ଣ ଖେଳ ଖେଳିବ? ହେଲେ କାଇଁ ଖେଳ ତ କେମିତି କେମିତି ଖେଳୁଛ ଦେଖନ୍ତୁ। ସେ ଏବେ ସ୍କୁଲରୁ ଆସିଲା ଗାଧେଇକିରି ରେଡ଼ି ହେଇକିରି, କିନ୍ତୁ ଉତ୍ପାତ ହେଉଛି। ସ୍କୁଲରେ ଆଜି କ'ଣ ଗୀତ ଗା ହେଲା ବାବୁ? ଗୁଡୁ କେକ୍ ବନେଇବ କି? ଆଜି ସ୍କୁଲରେ କି ଗୀତ ଗାଇଲେ? ସ୍କୁଲରେ କି ଗୀତ ଗାଇଲେ? ବାବୁ ରିହାନ ଗୁଡୁ, ଆଜି ସ୍କୁଲରେ କି ଗୀତ ଗାଇଲେ? କି ଖେଳ ଖେଳିଲ ବାବୁ? ନୂଆ ନୂଆ ଖେଳ ଖେଳିଲେ ଖାଲି ଶାରୀରିକ କରିଲି। ଶାରୀରିକ କଲ କେମିତି କଲ? କାଇଁ କେମିତି କଲ ଆଜି? କାଇଁ ଶାରୀରିକ କେମିତି କଲ? ଟିକେ ହାତ ସାବଧାନ, କୋଉଠି ବଡ଼ କଥା ବା, ମନ୍ଦ କାମ କର ନା ମନ୍ଦ କାମ କର ନା, କଥା କହି ତଚି ବା ଗାଇବା ତାରି ନା ତାରି ନା। ତାପରେ ତାପରେ ଟିକି ଗୋଡ଼, ଟିକି ଗୋଡ଼ ସାବଧା, କୋଟି ବଡ଼ କଥା ବା, ମନ୍ଦ କାମ କର ନା ମନ୍ଦ କାମ କର ନା, ଭଲ କଥା କହି ନାଚିବା ଗାଇବା ତାରି ନା ନା ତାରି ନା ତାରି ନା ତାରି ନା ନା। ହଉ ଫ୍ରେଣ୍ଡସ୍ ମାନଙ୍କୁ ବାଏ କହିଦିଅ, ବାଏ କହି। ଆମର ଆଜି ଦିନ ଯାକର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ କହିବେ। ବାଏ, ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।